आदिवासी परंपरा रे पौष पूर्णिमार छेरछेरा एक स्वतंत्र दिवस। एही दिन पिला छुआ माने लोक माने गाँव रे वाद्य बजाई नाची नाची द्वार द्वार बुली मजा मजलिस रे छेरछेरा कही धान चाउल टंका संग्रह करिथंती। କାଣ କରୁଛ? ଏଇଟା କାଁ ଯାଇ ଛେରଛେରା ମାଗୁଛ? ଆପଣ ଯେନ୍ ଇ ମାନ୍ଦଲ ବଜେଇ କରି ଗାଁରେ ବୁଲୁଛନ୍, ଏଇଟା କାଁ ଯେ କାଁ ପରବ ପାଳନ କରୁଛନ୍? ଏଇଟା ପୁଷ୍ପୁନି ସବ ପ୍ରତିବର୍ଷ ଆମେ ଏଇଟା କରସୁଁ, ଛେରଛେରା ମାଗସୁଁ। ଏଇଟା ଆମର ପୂର୍ବାପୁରୁଷ ନ ଚଲିକରି ଆସୁଛେ। ସବୁ ଘରକେ ଯାଉଛନ୍ ଯେନ୍ କାଣା ଦଉଛନ୍ ସେମାନେ? ଏଟା ଯାହାର ହାତ ଦୁଇ ଟଙ୍କା ପାଞ୍ଚ ଟଙ୍କା ହେଲା ଦଉଛନ୍ ଯାହାର ଯେନ୍ତା। ଆମେ ତ ଆଦିବାସୀ ଗାଁ, ଆଉ ଆମେ ସେ ପଇସାର ଆଶା ତିନି ବୁଲ୍ବା, ଏଇଟା ଆମର ପର୍ବ ପାଳନ କରିଛୁଁ ଆମେ। ପ୍ରତ୍ୟେକ ଗାଁରେ ଏପରି ଛେରଛେରା କହି ନାଚୁଥିବାର ଦୃଶ୍ୟ ସମଗ୍ର ଆଦିବାସୀ ଅଞ୍ଚଳ ସହିତ ବିଶେଷ କରି ପଶ୍ଚିମାଞ୍ଚଳରେ ଦେଖିବାକୁ ମିଳେ। ବରଷଟାକର ଗୋଟେ ପୁଷ୍ପୁନି ତିହାରେ, ସେଥିର୍ଲାଗି ଆମେ ମାନ୍ଦଲ ଧରିକରି ପାଞ୍ଚ ଲୋକ ସାଙ୍ଗେ ମିଲିମିଶି କରି ଚଲମାର ଚଲସୁଁ ବୁଲସୁଁ ବୋଲିକରି ଏଇଟା ମାନ୍ଦଲ ଧରିକରି ନାଚୁସୁଁ ଆଉ ଛେରଛେରା କୁଟୁଛୁଁ। ଛେରଛେରା ପରି ଅନୁଖା ପାରମ୍ପରିକ ସ୍ୱତନ୍ତ୍ର ଦିବସ ଗୁଡ଼ିକ ଆଧୁନିକତାର ଚାପରେ ଶିକାର ହୋଇ ଲୋପ ପାଇବାକୁ ଯାଉଛି। ତେଣୁ ଏହି ଆଦିବାସୀ ସଂସ୍କୃତିର ସ୍ୱତନ୍ତ୍ର ପର୍ବ ଛେରଛେରା କିପରି ବଞ୍ଚିପାରିବ ସେଇଟାର ଉଦ୍ଦେଶ୍ୟ ନେଇକି ମୁଁ ଏହି ଭିଡ଼ିଓ ତିଆରି କରିଛି। ମୁଁ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ନିବେଦନ କରେ ଯେ ଏପରି ଯେଉଁ ବିଶେଷ ପର୍ବଗୁଡ଼ିକ ରହିଛି ସେହି ବିଶେଷ ପର୍ବଗୁଡ଼ିକୁ କେମିତି ସ୍ୱତନ୍ତ୍ରତାର ସହିତ ସୁରକ୍ଷିତ ରଖାଯାଇପାରିବ ସେ ବିଷୟରେ ଯତ୍ନବାନ ହେବା ପାଇଁ ମୁଁ ନିବେଦନ କରୁଛି। ମୁଁ ସରୋଜ କୁମାର ସୁନା, ଓଡ଼ିଶା ରାଜ୍ୟ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ବିକ୍ରମନଗରରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।